ଆପଣମାନଙ୍କ ପାଇଁ ସବୁଠାରୁ ବହୁତ ବଡ଼ ଘୋଷଣା। ତ ସାଧାରଣତଃ ସେଭିଙ୍ଗ ବ୍ୟାଙ୍କ ଆକାଉଣ୍ଟରେ ପ୍ରତି ମାସରେ ସର୍ବନିମ୍ନ ବାଲାନ୍ସ ନଥିଲେ ଗ୍ରାହକମାନଙ୍କୁ ଜରିମାନା ଦେବାକୁ ପଡ଼ିଥାଏ, କିନ୍ତୁ ଦରମା ଆକାଉଣ୍ଟ ପାଇଁ ବ୍ୟାଙ୍କଗୁଡ଼ିକୁ ଏହାକୁ ବାଧ୍ୟତାମୂଳକ କରନ୍ତି ନାହିଁ। କିନ୍ତୁ ଏହାପରେ ବି ଏପରି କିଛି ଆକାଉଣ୍ଟ ଅଛି ଯେଉଁଠାରେ ସର୍ବନିମ୍ନ ବାଲାନ୍ସ ରଖିବାର କୌଣସି ଆବଶ୍ୟକତା ନାହିଁ। ସେହିଭଳି ଆକାଉଣ୍ଟ ମଧ୍ୟରେ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ଏହି ଜନଧନ ଯୋଜନାରେ ଆକାଉଣ୍ଟରେ ଏହା ବ୍ୟତୀତ ଅନେକ ସୁବିଧା ରହିଛି। ତ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଏକ ଜିରୋ ବାଲାନ୍ସ ସେଭିଙ୍ଗ ଆକାଉଣ୍ଟ ଖୋଲିଛନ୍ତି। ଏଥିରେ ଦୁର୍ଘଟଣା ବୀମା, ଓଭରଡ୍ରାଫ୍ଟ ସୁବିଧା, ଚେକ୍ବୁକ୍ ସହିତ ଅନେକ ସୁବିଧା ମଧ୍ୟ ମିଳିଥାଏ। ତେବେ ଜନଧନ ଯୋଜନା ଅଧୀନରେ ଆପଣଙ୍କ ଆକାଉଣ୍ଟରେ କୌଣସି ବାଲାନ୍ସ ନଥିଲେ ବି ଆପଣ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ସୁବିଧା ଉଠାଇପାରିବେ। ଏହି ସୁବିଧା କମ୍ ସମୟରେ ଲୋନ୍ ପରି ରହିଛି। ପୂର୍ବରୁ ଏହା ପରିମାଣ 5,000 ଟଙ୍କା ଥିଲା, କିନ୍ତୁ ସରକାର ଏବେ ଏହାକୁ ବଢ଼ାଇ 10,000 ଟଙ୍କା କରିଛନ୍ତି। ଏହି ଆକାଉଣ୍ଟରେ ଓଭରଡ୍ରାଫ୍ଟ ସୁବିଧା ପାଇଁ ସର୍ବାଧିକ ବୟସ ସୀମା 65 ବର୍ଷ ରହିଛି। ଓଭରଡ୍ରାଫ୍ଟର ଫାଇଦା ଉଠାଇବା ପାଇଁ ଆପଣଙ୍କର ଜନଧନ ଆକାଉଣ୍ଟ ଅତି କମ୍ରେ 6 ମାସ ପୁରୁଣା ହେବା ଆବଶ୍ୟକ। ଏପରି ନହେଲେ ଆପଣ କେବଳ 2,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ କରିପାରିବେ। ତ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ହେଉଛି ଏକ ଉଚ୍ଚାଭିଳାଷୀ ଆର୍ଥିକ ପ୍ରୋଗ୍ରାମ ଯାହା ବ୍ୟାଙ୍କିଂ, ସଞ୍ଚୟ ତଥା ଜମା ଆକାଉଣ୍ଟ, ଟଙ୍କା ପଠାଇବା, ଋଣ, ବୀମା ତ ଏସବୁ କରିଥାଏ। ଏହି ଆକାଉଣ୍ଟ ଯେକୌଣସି ବ୍ୟାଙ୍କ ବ୍ରାଞ୍ଚ କିମ୍ବା ବ୍ୟବସାୟ ପ୍ରତିନିଧି ଖୋଲାଯାଇପାରିବ। ତ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ପବ୍ଲିକ୍ ସେକ୍ଟର ବ୍ୟାଙ୍କଗୁଡ଼ିକରେ ଆକାଉଣ୍ଟ ଅଧିକ ଖୋଲାଯାଉଛି। ଯଦି ଆପଣ ଚାହାନ୍ତି ତେବେ ପ୍ରାଇଭେଟ୍ ବ୍ୟାଙ୍କଗୁଡ଼ିକରେ ବି ନିଜର ଜନଧନ ଆକାଉଣ୍ଟ ଖୋଲିପାରିବେ। ଯଦି ଆପଣଙ୍କ ପାଖରେ ଅନ୍ୟ କିଛି ସେଭିଂ ଆକାଉଣ୍ଟ ଅଛି ତାହେଲେ ଆପଣ ତାହାକୁ ଜନଧନ ଆକାଉଣ୍ଟରେ ବଦଳାଇ ପାରିବେ। ତେବେ ଭାରତରେ ରହୁଥିବା ଯେକୌଣସି ନାଗରିକ ଯାହାଙ୍କ ବୟସ 10 ବର୍ଷ ବା ତାଠାରୁ ଅଧିକ ସେମାନେ ଏହି ଜନଧନ ଆକାଉଣ୍ଟ ଖୋଲିପାରିବେ।